ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଓଡ଼ିଆ ସିନେମା ଓ ସିରିଏଲ ଜଗତର ଜଣାଶୁଣା ଅଭିନେତା ତଥା ଗୋପାଳର ରହସ୍ୟ ଭାବେ ଘରେ ଘରେ ପରିଚିତ ହୋଇଥିବା ରବି ମିଶ୍ରଙ୍କର ଗତକାଲି ଦେହାନ୍ତ ହୋଇଥିଲା। ତାଙ୍କ ଅକାଳ ବିୟୋଗ ପରେ ପୁରା ସିନେ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଥିଲା। ରବି ମିଶ୍ରଙ୍କ ବିୟୋଗରେ ଭାବବିହ୍ୱଳ ହୋଇ ଅଭିନେତ୍ରୀ ଲିପ୍ସା ମିଶ୍ର କହିଛନ୍ତି ଯେ ଗତକାଲି ଲାଷ୍ଟ ସିନ୍ ତାଙ୍କ ସହିତ ମୋର ଥିଲା। ରାତି 10ଟାରେ ସେ ଘରକୁ ଫେରିଲେ, ସେତେବେଳେ ତାଙ୍କର ଏସିଡ଼ିଟି ଲାଗୁଥିଲା ବୋଲି କହିଥିଲେ। ତାଙ୍କର ଶେଷ ଅଭିନୟ ବି ହୃଦଘାତର ଅଭିନୟ ପାଇଁ ଥିଲା। ହେଲେ ସେ ଅଭିନୟ ଯେ ସତସତିକା ହୋଇଯିବ ଆମେ କେବେ ବିଶ୍ୱାସ କରିପାରୁନଥିଲୁ। ରାତି 12ଟା ବେଳେ ତାଙ୍କ ଦେହ ଖରାପ ହୋଇଥିଲା, ମୁଁ ଖବର ପାଇଥିଲି। ତାଙ୍କୁ କେୟାର ହସ୍ପିଟାଲ ନିଆଯାଇଥିଲା, ହେଲେ ସକାଳେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ସେ ଜଣେ ଭେଟରାନ୍ ଆକ୍ଟର ଥିଲେ, ସେ ଜଣେ ଭଲ ମଣିଷ ମଧ୍ୟ ଥିଲେ। ଆମ ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଆମ ୟୁନିଟ୍ ପାଇଁ ସେ ଜଣେ ମୂଳଦୁଆ ଥିଲେ, ଏବେ ସେ ଚାଲିଗଲେ। ଆମ ୟୁନିଟ୍ର ବାପା ଚାଲିଗଲେ। ବାପା ଚାଲିଗଲେ ପରିବାର ଯେମିତି ଭାଙ୍ଗି ପଡ଼େ, ଆମେ ମଧ୍ୟ ସେମିତି ତାଙ୍କୁ ହରାଇ ମର୍ମାହତ ବୋଲି ଲିପ୍ସା ମିଶ୍ର କହିଥିଲେ। ଗତକାଲି ଭେଟରାନ୍ ଆକ୍ଟର ରବି ମିଶ୍ରଙ୍କର ଦେହାନ୍ତ ପରେ ପୁରା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତଙ୍କ ମନ ମର୍ମାହତ ହୋଇଥିଲା। ତାଙ୍କ ଅକାଳ ବିୟୋଗରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଅନେକ କଳାକାରମାନେ ତାଙ୍କୁ ନୀରବ ପ୍ରାର୍ଥନା କରିଥିଲେ।